ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋରଞ୍ଜନ ସ୍ପିକ୍ସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାତକ ସମ୍ବନ୍ଧୀୟ କଥା କହିଲା ବେଳେ ବିବାହର କଥାକୁ ନେଇ ଆପଣମାନେ କହନ୍ତି, ଝିଅଟି ମାଙ୍ଗଳିକ ଅଛି ବା ପୁଅଟି ମାଙ୍ଗଳିକ ଅଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଲଗ୍ନ ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶରେ ମଙ୍ଗଳ ରହିଲେ ମାଙ୍ଗଳିକ ଦୋଷ ଲାଗିଥାଏ। ମାତ୍ର ମେଷରେ, କର୍କଟରେ, ତୁଳାରେ, ମକରରେ, ବିଛାରେ ମଧ୍ୟ ଯଦି ମଙ୍ଗଳଙ୍କର ଅବସ୍ଥାନ ହେଉଛି, ଏତେଟା ଅସୁବିଧା ପ୍ରାପ୍ତ ହୋଇନଥାଏ। ଯଦି ମାଙ୍ଗଳିକ ଦୋଷ ରହୁଛି ଜାତକରେ, ସହଜ ଉପାୟଟି ବତଉଛି। ବିବାହ ହୋଇପାରୁନାହିଁ, ମନ ବ୍ୟସ୍ତ ଅଛି, ଭୟ ମଧ୍ୟ ରହିଛି। କାହିଁକିନା ଜ୍ୟୋତିଷମାନେ କୁହନ୍ତି, ଶାସ୍ତ୍ରରେ ମଧ୍ୟ କେତେଟା ଜାଗାରେ କୁହାଯାଇଛି, ଭୟ ଦେଖାଉ ନାହିଁ, ମଙ୍ଗଳ ରହିଲେ କୁଆଡ଼େ ଦୁର୍ଘଟଣା କରାଏ। ମନେ ରଖନ୍ତୁ, ମହାପ୍ରଭୁ ବୀର ବଜରଙ୍ଗ ବାଲି ହନୁମାନଜୀ ଭକ୍ତ ସେ ଶ୍ରେଷ୍ଠ, କାହାର ଅସୁବିଧାର କାରକ ହୁଅନ୍ତି ନାହିଁ। ମଙ୍ଗଳଙ୍କର ଇଷ୍ଟ ଭଗବାନ ହନୁମାନ, ଅନ୍ୟପଟରେ ବା ବଗଳାମୁଖୀ ଏବଂ ଭଗବାନ ନୃସିଂହ, ଏ ତିନି ଜଣଙ୍କ ମନ୍ତ୍ର ଜପ କରନ୍ତୁ। ଛୋଟିଆ ଉପାୟଟି ବତଉଛି। ଗୋଟେ କଂସା ଗିନାରେ 11ଟି ଟଙ୍କିକିଆ କଏନ୍ ଏବଂ ନିଜେ ଗୋଟିଏ ଗୁଆକୁ ମୁଣ୍ଡରେ ଛୁଆଇଁ ହନୁମାନ ମନ୍ଦିର ଦାନ କରିଦିଅନ୍ତୁ। ତା ସହିତ ଯେଉଁ ମନ୍ତ୍ରକୁ, ଭଗବାନ ହନୁମାନଙ୍କର ମନ୍ତ୍ର, ମହାଭାରତ ଯୁଦ୍ଧରେ ସଙ୍କଟ ନାଶନ କରିବା ପାଇଁ ଅର୍ଜୁନକୁ ଦେଇଥିଲେ, ଓಂ ହଂ ପବନ ନନ୍ଦନାୟ ସ୍ୱାହା, ଏ ମନ୍ତ୍ରଟିକୁ ଜପ କରନ୍ତୁ, ସମର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ମଙ୍ଗଳ ଦୋଷ ଦୂରୀଭୂତ ହେବ। ଆଜି ପାଇଁ ରହୁଛି। ଆପଣମାନେ କାର୍ଯ୍ୟକ୍ରମ ଦେଖିବେ, କେମିତି ଲାଗୁଛି ମୋତେ ମତାମତ ଦେବେ। ଯୋଗାଯୋଗ ନମ୍ବର 9333888550। ନମସ୍କାର।